ଅକ୍ଟୋବରରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ସାରି ଦିଅନ୍ତୁ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, ଅକ୍ଟୋବର ମାସରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ। କରୋନା ମହାମାରୀ ଯୋଗୁଁ ଅଧିକାଂଶ କାମ ଘରୁ କରିବାକୁ ଅନୁମତି ଦିଆଯାଇଛି, ଏପରିକି ବ୍ୟାଙ୍କ ସମ୍ବନ୍ଧୀୟ କାମ ମଧ୍ୟ ଘରୁ କରିବାକୁ କୁହାଯାଇଛି। ବେଳେବେଳେ ଆମେ ଜାଣିନଥାଉ ବ୍ୟାଙ୍କ ଛୁଟି ଅଛି ବୋଲି ଆଉ ବ୍ୟାଙ୍କ ଚାଲିଯାଉ, ସେଥିପାଇଁ ବ୍ୟାଙ୍କ କେବେ କେବେ ଛୁଟି ରହୁଛି ତା ପୂର୍ବରୁ ଜାଣି ରଖିବା ଭଲ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁସାରେ ଅକ୍ଟୋବର ମାସରେ 10ଟି ପର୍ବ ପଡ଼ୁଛି। ଏହି 10 ଦିନ ଦେଶର ବିଭିନ୍ନ ସ୍ଥାନରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ପ୍ରତ୍ୟେକ ରବିବାର ଛଡ଼ା ଦ୍ୱିତୀୟ ଓ ଚତୁର୍ଥ ଶନିବାର ଦିନ ମଧ୍ୟ ସାର୍ବଜନୀନ ଭାବେ ବ୍ୟାଙ୍କ ବନ୍ଦ ରହିବ। RBI ୱେବସାଇଟ୍ରେ ଉପଲବ୍ଧ ସୂଚନା ଅନୁଯାୟୀ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ଯୋଗୁଁ ସାରା ଦେଶରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଅକ୍ଟୋବର 4 ତାରିଖ ରବିବାର ବ୍ୟାଙ୍କ ଛୁଟି, 10 ତାରିଖରେ ଦ୍ୱିତୀୟ ଶନିବାର, 11 ତାରିଖରେ ରବିବାର ବ୍ୟାଙ୍କ ଛୁଟି, 17 ତାରିଖରେ ଆସାମ ଓ ଇମ୍ଫାଲରେ ବ୍ୟାଙ୍କ ବନ୍ଦ ରହିବ, 18 ତାରିଖରେ ପୁଣି ରବିବାର ସାପ୍ତାହିକ ବ୍ୟାଙ୍କ ଛୁଟି, ଅକ୍ଟୋବର 23ରେ ମହାସପ୍ତମୀ, 24ରେ ମହାଅଷ୍ଟମୀ, 25 ତାରିଖ ଦିନ ରବିବାର, 16 ତାରିଖରେ ଦଶହରା ପଡ଼ୁଥିବାରୁ ଏହି ଦିନ ମଧ୍ୟ ବନ୍ଦ ରହିବ ବ୍ୟାଙ୍କ। ସେହିପରି 29 ଅକ୍ଟୋବରରେ ମିଲାଦ ଇ ସରିଫ ଏବଂ 30 ତାରିଖରେ ଇଦ୍ ଏବଂ 31 ତାରିଖରେ ସର୍ଦ୍ଦାର ପଟେଲ ଜୟନ୍ତୀ ରହିବା ଯୋଗୁଁ ବ୍ୟାଙ୍କ ଛୁଟି ରହିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଜରୁରୀକାଳୀନ ସମସ୍ତ କାର୍ଯ୍ୟ ଏହା ପୂର୍ବରୁ ବ୍ୟାଙ୍କରେ ସାରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।